ବୈଠକ ଚାଲିଛି? କଳାକାରଙ୍କର ବୈଠକରେ ବର୍ତ୍ତମାନ ଗୋଟେ ଏଇ ବୈଠକଟା ଏଇଥିପାଇଁ ଡକା ହେଲା, ଯେହେତୁ ମାଲିକ ଆଉ କର୍ମଚାରୀ ଭିତରେ ଗୋଟେ ସମନ୍ୱୟର ଅଭାବ ହେଇଛି ବୋଲି ଅନୁଭବ କରାଯାଉଛି, ସେଥିପାଇଁ ଆଜି ଏଇ ବୈଠକ ଡକା ହେଇଥିଲା। କଳାକାର ଆଉ କର୍ମଚାରୀ ଭିତରେ ବା ମାଲିକଙ୍କ ଭିତରେ ଗୋଟେ ସମନ୍ୱୟ କେମିତି ରକ୍ଷା ହବ, ସବୁ କଥା ଆପୋଷ ବୁଝାମଣା ଭିତରେ ହବ, ଆମ ଭିତରେ ତୁ ତୁ ମେ ମେ ହବନି, ତାକୁ ନେଇକି ଆଜି ବିଚାର ବିମର୍ଶ ହେଲା। ଏବଂ ମାଲିକ ସଂଘ ସହିତ ବି ଯୋଗାଯୋଗ ହେଇଛି। ଆମର ଯିଏ ମୁଖ୍ୟ ରହିଲେ, ସେମାନେ ଯୋଗାଯୋଗ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମାଲିକଙ୍କ ଆଉ ଆମ ଭିତରେ ସମନ୍ୱୟ ରଖା ହେବ ବୋଲି ମୁଁ ଆଶା ରଖିଛି। ଏବଂ ମୁଁ ବି କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି ପ୍ରଯୋଜକମାନଙ୍କୁ, ପ୍ଲିଜ୍ ଏ କଥାକୁ ଆଉ ସୋସିଆଲ ମିଡ଼ିଆକୁ ନ ଆଣି ଆମ ଭିତରେ ତୁ ତୁ ମେ ମେ ନ ହୋଇ କେମିତି ଆପଣ ବାପା, ଆମେ ପୁଅ, ଆପଣ ମାଲିକ, ଆମେ କର୍ମଚାରୀ, କର୍ମଚାରୀ ମାଲିକ ଭିତରେ ଯେମିତି ସମ୍ପର୍କଟା ରହିପାରିବ, ପୂର୍ବରୁ ଯେମିତି ଥିଲା, ଚାହିଁଲେ ହେଇପାରିବ। ଆପଣମାନେ ଚାହିଁଲେ ହେଇପାରିବ, ଆମେ ବି ଚାହିଁଲେ ହେଇପାରିବ। କିନ୍ତୁ ଆପଣ ଆଉ ଆମ ଭିତରେ ଏ ଗୋଟେ ଭାବୁଛି ମିଡିଆରେ କଥାଟା ବେଶୀ ପ୍ରକଟ ହେଇଯାଉଛି। ତେଣୁ ମିଡିଆକୁ ନ ଆସିକି ଆମ ଆମ ଭିତରେ, ବାପ ପୁଅ ଭିତରେ, ମାଲିକ କର୍ମଚାରୀ ଭିତରେ କଥାଟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଆଉ ପରବର୍ତ୍ତୀ ଷ୍ଟେପକୁ ଆଉ ବେଶୀ ଅଳିଆ କରିବାନି। ଯେମିତି ଆପଣ ଦେଖନ୍ତୁ, ଏମିତି ମିଡିଆରେ ଝଗଡ଼ା ହେଇ ଆପଣଙ୍କର ଓଡ଼ିଆ ସିନେମାର ପରିସ୍ଥିତି ଆଜି କୋଉଠି ପହଞ୍ଚିଲା। ମୁଁ ଚାହୁଁନି, ଠାକୁରଙ୍କୁ ଡାକୁଛି, ଆମ ଯାତ୍ରାର ପରିସ୍ଥିତି ସେମିତି ଗୋଟେ ଯାଉ। କାହିଁକି ନା ଲୋକଙ୍କ ପାଖକୁ ଗୋଟେ ମେସେଜ ଖରାପ ଯାଉଛି, ମାଲିକ ଆଉ କର୍ମଚାରୀ ଭିତରେ ସମ୍ପର୍କ ତିକ୍ତ ହେଉଛି, ସୋସିଆଲ ମେସେଜ ଖରାପ ଯାଉଛି। ସେଥିପାଇଁ ମୁଁ ଅନୁରୋଧ କରିବି ପ୍ରଯୋଜକ ଏବଂ କଳାକାରମାନଙ୍କୁ ସମସ୍ତଙ୍କୁ, ଆମ ଭିତରେ ଗୋଟେ ସମନ୍ୱୟ, ଯାହା ବି ହେଇଛି ଆଲୋଚନା ମାଧ୍ୟମରେ ସମାଧାନ ହଉ। ଏ ଲେଖକ ଯୋଉ ଆଉ ଆପଣଙ୍କର ଡାଇରେକ୍ଟରଙ୍କୁ ନେଇକି ଗୋଟେ ବିବାଦ ସୋସିଆଲ ଗଣମାଧ୍ୟମରେ ଥିଲା, ତ ସେଇକୁ ନେଇକି ସେମାନେ କହୁଛନ୍ତି ଯେ ଦୟା ଯୋଉଠି ରହିଲା, ଆମେ ସେଠି ଲେଖିବୁନୁ, କରିବୁନୁ। ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ନା, ସେଇଟା ତ ମୁଁ କହିବାକୁ ଚାହିଁ ଯେ ଗୁରୁ ହଉଛନ୍ତି ଆମକୁ ତିଆରି କରିବାରେ ତାଙ୍କର ଲମ୍ବା ହାତ ଅଛି। ଯେ ବାପା ମା ଆମକୁ ଜନ୍ମ ଦେଇଛନ୍ତି ସତ, ଆମେ କଳା ନେଇକି ଜନ୍ମ ହଉ। ମୁଁ ଏଠି କହି ରଖିବାକୁ ଚାହିଁବି, କଳାକାର ଜନ୍ମ ହୁଏ, ତିଆରି ହୁଅନ୍ତିନି। କଳାକାର ଜନ୍ମ ହେଇଛନ୍ତି, ତ ଜନ୍ମ ହବା ପରେ ତାକୁ ତିଆରି କରିବାରେ ଗୁରୁଙ୍କର ହାତ ନିଶ୍ଚିତ ଭାବରେ ରହିଛି। ସେଇ ତାଙ୍କରି କଲମ ମୁନରେ ମୁଁ ଆଜି ଏଠି ଠିଆ ହେଇଛି। ମୋ ଆଗରେ ପାଞ୍ଚଟା ବୁମ୍ ଲାଗିଛି ସେ ଗୁରୁଙ୍କ କଲମ ମୁନ ପାଇଁ। କିନ୍ତୁ ଖଣ୍ଡଗିରି ଯାତ୍ରା ବେଳେ ମୁଁ ଗୋଟେ କୋଉ ଟେନସନରେ ବା କୋଉ ପରିପ୍ରେକ୍ଷୀରେ କଥାଟା ମୋର ଯୋଉ କଣ ମୋ ଭିତରେ ଥିବା କ୍ଷୋଭଟାକୁ ମୁଁ ପ୍ରକାଶ କରିଥିଲି ଯେ ରାଇଟର ମାନେ ବା ଆମ ଗୁରୁମାନେ ଆଉ କମେଡି ଲେଖୁନାହାନ୍ତି। ତାକୁ ଆପଣଙ୍କ ପାଖରେ ଭୁଲ ମେସେଜ ପହଞ୍ଚିଲା କି ଆପଣ ଶୁଣିବାରେ କଣ ବ୍ୟତିକ୍ରମ ହେଇଛି? ଲେଖି ପାରୁନାହାନ୍ତି ବୋଲି ଆପଣ କହିଛନ୍ତି। ମୁଁ ଲେଖି ପାରୁନାହାନ୍ତି କହିନାହିଁ ସାର୍, ବିଶ୍ୱାସ କରନ୍ତୁ। ମୁଁ ବ୍ରାହ୍ମଣ ଛୁଆ, ପଇତା ଜୁଇଁ କହୁଛି, ମୁଁ ଲେଖି ପାରୁନାହାନ୍ତି କହିନାହିଁ। ହୁଏତ ଯଦି ପାଟିରୁ ସ୍ଲିପ୍ କରିଯାଇଥାଏ, ମୁଁ କହିପାରୁନି। ସେ ବାଇକଟା ମୁଁ ଆଉ ପାଉନାହିଁ, ବହୁତ ଖୋଜିଲିଣି ଫେବୃଆରୀ ମାସ ପାଖରୁ। ଆପଣ ଯେବେଠୁ ଆଲିଗେସନ ଲଗେଇଲେଣି, ମୁଁ ଖୋଜୁଛି, ମୁଁ ପାଉନାହିଁ। ତ ଯଦି ମୋ ପାଟିରୁ ସ୍ଲିପ୍ ହେଇଯାଇଥିବ, ମତେ କ୍ଷମା କରିଦେବେ। କିନ୍ତୁ ମୁଁ ଏଇଆ କହିଥିଲି ଯେ ଯାତ୍ରା ଜଗତର ସମସ୍ତ କମେଡିଆନଙ୍କ କଥା କହିଥିଲି। କମେଡିଟାକୁ ଟୋଟାଲ ଗୌଣ କରିଦିଆଲାଣି ଗପ ଦିହରୁ। ଟୋଟାଲ ଆଉ କମେଡି ସିନ୍ ନ ରହିଲେ ବି ଚଳିବ, ଏମିତି ପରିସ୍ଥିତି ହେଇଗଲାଣି। ଯାତ୍ରାରେ 23 ଜଣ ଆର୍ଟିଷ୍ଟ, 20 ଜଣ, 20 ଜଣ, 18 ଜଣ, 15 ଜଣ, 13 ଜଣ ବର୍ତ୍ତମାନ ହେଇଗଲେଣି। ମାନେ କମେଡିଆନକୁ ମାଇନସ କରିଦିଆଯାଏ। ବର୍ତ୍ତମାନ ଟ୍ରାଙ୍ଗୋ ଉଠି ଯାଇଛି ଯାତ୍ରାରୁ, ଭାଉଲିନ ଉଠି ଯାଇଛି। କାରଣ ଯେହେତୁ ବ୍ୟୟବହୁଳ ହେଇଛି ସଂସ୍ଥା, ମାଲିକମାନେ ବି ଚାହୁଁଛନ୍ତି କୋଉଟା ମାଇନସ କରିଦେଲେ ହବ। ତ ମୁଁ ଏଠି ଅନୁରୋଧ କରିବି ଗୁରୁମାନଙ୍କୁ ଯେ ଗୋଟେ ହାସ୍ୟରସ ଗୋଟେ ବର୍ତ୍ତମାନ ଦୁନିଆରେ ଗୋଟେ ମୁଖ୍ୟ ରସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ଲୋକ ହସିବାକୁ ଆସୁଛନ୍ତି, ମନୋରଞ୍ଜନ କରିବାକୁ ଆସୁଛନ୍ତି। ତ ହସ ମାଧ୍ୟମରେ ରୋଗ ଭଲ ହଉଛି, ଲୋକମାନେ ହାଲକା ଫୁଲକା ହଉଛନ୍ତି। ତ ମନୋରଞ୍ଜନ କରିବାକୁ ଆସୁଛନ୍ତି ଯାତ୍ରା ଦେଖିବାକୁ। ଯେ ସେଇ ରସଟା ମାଇନସ ହେଇଯାଉଛି, ସେତେବେଳେ ଆମକୁ ପଛପଟେ ଆସି, ଯେହେତୁ ଲାଇଭ୍ ଶୋ, ପଛପଟେ ଆସିକି ଆମକୁ ଇଆଡୁ ସିଆଡୁ କହୁଛନ୍ତି। ତ ସେଥିପାଇଁ ବେଳେ ବେଳେ ଆମ ଭିତରୁ ଗୋଟେ କଥା ବାହାରି ଯାଉଛି। ତେଣୁ ମୁଁ ସାର୍ ମାନଙ୍କୁ କହିବି, ଆପଣମାନେ ଆମକୁ ଆମ ଉପରେ ଏତେ ଅତ୍ୟାଚାର କରନ୍ତୁନି ବା ଏତେ ଆମକୁ ଗୌଣ କରନ୍ତୁନି ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଚାକିରି ପାଇବୁନି। ମାଲିକମାନଙ୍କ ପାଖରେ ଯାଇ ଖୋସାମତ କରିବୁ ଯେ ଆମକୁ ଚାକିରି ଖଣ୍ଡେ ଦିଆଯାଉ। କାହିଁକି ଆପଣ କାମ ନଦେଲେ ଆମେ ଚାକିରି ପାଇବୁନି। ଚାକିରି ନ ପାଇଲେ ରୋଜଗାର ବନ୍ଦ ହେଇଯିବ। ରୋଜଗାର ବନ୍ଦ ହେଇଗଲେ ମୋ ଘରେ ଚୁଲି ଜଳିଆ ବନ୍ଦ ହେଇଯିବ। ସବୁ କମେଡିଆନଙ୍କ କଥା କହୁଛି, ମୋ କଥା ବି ମୁଁ କହୁଛି। ତ ତେଣୁ କମେଡିଆନ ମାନଙ୍କୁ ଟିକେ ଅଣଦେଖା କରନ୍ତୁନି ଆଉ ହାସ୍ୟରସକୁ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା ରଖିବି।